ଚାପ ଭିତରେ ଟ୍ରାକକୁ ଫେରୁଛି ଭାରତୀୟ ଅର୍ଥବ୍ୟବସ୍ଥା। ସମୀକ୍ଷା ପରେ ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର। ସେପଟେ ଅପରିବର୍ତ୍ତିତ ରହିଲା ରେପୋ ରେଟ। ନୂଆ ମୁଦ୍ରାନୀତି ଘୋଷଣା କଲା ରିଜର୍ଭ ବ୍ୟାଙ୍କ। ସାରା ବିଶ୍ୱରେ ଅର୍ଥବ୍ୟବସ୍ଥା ଚାପରେ ରହିଛି, ତେବେ ଭାରତୀୟ ମୁଦ୍ରା ଭଣ୍ଡାରରେ ଉନ୍ନତି ଦେଖିବାକୁ ମିଳିଛି। ଜାନୁଆରୀ 2020ରୁ ଜୁନ୍ ମଧ୍ୟରେ ଆର୍ଥିକ ସ୍ଥିତି ଭଲ ନଥିଲା, ତେବେ ବର୍ତ୍ତମାନ ଏହି ସ୍ଥିତିରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ଆରବିଆଇ ଗଭର୍ଣ୍ଣର। ସେପଟେ ମୁଦ୍ରାନୀତି ଘୋଷଣା କରିଛି ଆରବିଆଇ। ପୂର୍ବ ପରି ଏଥର ବି 4% ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ସେହିଭଳି ରିଭର୍ସ ରେପୋ ରେଟ୍ 3.3 ରହିଛି। ସମୀକ୍ଷା ପରେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ଆରବିଆଇ ଗଭର୍ଣ୍ଣର। କରୋନା ମହାମାରୀର ଅର୍ଥନୀତି ଉପରେ ପ୍ରଭାବକୁ କମ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଏଥିପାଇଁ ମୁଦ୍ରାସ୍ଫୀତି ଉପରେ ଅଧିକ ଫୋକସ୍ କରାଯାଉଛି। ରିଜର୍ଭ ବ୍ୟାଙ୍କ 4%ର ଲକ୍ଷ୍ୟ ସହ 2% ପ୍ଲସ୍ ମାଇନସ୍ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏଥିରେ ସର୍ବାଧିକ ଟାର୍ଗେଟ୍ 6% ଏବଂ ସର୍ବନିମ୍ନ 2% ରହିବ। At the end of its deliberations, they voted unanimously to leave the policy repo rate unchanged at 4% and continue with the accommodative stance of monetary policy as long as necessary to revive growth, mitigate the impact of COVID-19 while ensuring that inflation remains within the target going forward. ଅନ୍ୟପଟେ ରିଜର୍ଭ ବ୍ୟାଙ୍କର କାର୍ଯ୍ୟକାରିତା ସମ୍ପର୍କରେ ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଆମେ ନିରନ୍ତର ପରିସ୍ଥିତିରେ କାର୍ଯ୍ୟ କରୁଛୁ। ଜିଡିପି ଅଭିବୃଦ୍ଧି ସମ୍ପର୍କରେ ଶ୍ରୀଯୁକ୍ତ ଦାସ କହିଛନ୍ତି, ଆର୍ଥିକ ବର୍ଷ 2019-20ର ପ୍ରଥମ ଭାଗରେ ଏହା ହ୍ରାସ ପାଇବ। ସେପଟେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅଧିକ ନିବେଶ ଲକ୍ଷ୍ୟ ନେଇ ଗୋଲ୍ଡ ଲୋନ୍କୁ ଅଧିକ ଆକର୍ଷଣୀୟ କରାଯାଇଛି। ଏହା ପୂର୍ବରୁ ସୁନାର ସମୁଦାୟ ମୂଲ୍ୟ ତୁଳନାରେ 75% ଲୋନ୍ ଦିଆଯାଉଥିଲା, ବର୍ତ୍ତମାନ ଏହାକୁ 90%କୁ ବୃଦ୍ଧି କରାଯାଇଛି। ଏହି ସୁବିଧା କେବଳ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଅଟେ। ଏହା ବ୍ୟତୀତ ରିଜର୍ଭ ବ୍ୟାଙ୍କ ନ୍ୟାସନାଲ ହାଉସିଂ ବ୍ୟାଙ୍କ ନାବାର୍ଡକୁ 10,000 କୋଟି ଅତିରିକ୍ତ ପାଣ୍ଠି ମଧ୍ୟ ଘୋଷଣା କରିଛି। ଆରବିଆଇ ଗଭର୍ଣ୍ଣରଙ୍କ ଅଧ୍ୟକ୍ଷତାରେ ମନିଟାରୀ ପଲିସି କମିଟିର 6 ସଦସ୍ୟଙ୍କ ସହ ହୋଇଥିଲା ଏହି ବୈଠକ। ଚଳିତ ବର୍ଷ କରୋନା ମହାମାରୀ ଓ ଲକ୍ଡାଉନ୍ କାରଣରୁ 2 ଥର ଟିକସ ଦରକୁ 1.15% କମାଇଛି ରିଜର୍ଭ ବ୍ୟାଙ୍କ। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟଡି।